ଆଜି ଏ ବଦମାସ ରାକେଶ କ'ଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖନ୍ତୁ କ'ଣ କରୁଛନ୍ତି, ସକାଳୁ ବଦମାସ ହେଇ ଗୋଟେ ବଦମାସ ଗାଡ଼ିରେ ବୁଲୁଛନ୍ତି। ମାନେ କ'ଣ ପାଇଁ ତମେ ଏମିତି, କ'ଣ ପାଇଁ ଗୋଟେ ଆଜି ଗୋଟେ ଭଲ ଭଲ ଦିନରେ ତମେ ଗୋଟେ ବଦମାସ ବୋଲି ତମ ନାଁଟା କ'ଣ ଉପରକୁ ଉପରକୁ ଉଠେଇବ ନା କ'ଣ? ନା ମୁଁ ଉପରକୁ ଉଠଉନି, ତଳକୁ ନେଇ ନେଇ ଯାଉଛ କ'ଣ ଗାଡ଼ି ଗୁଡ଼ା ଏମିତି କ'ଣ? ତମେ ଏମିତି ଗାଡ଼ି ଆଣି ସକାଳୁ ନାଇଁ ନାଇଁ ତମେ ସକାଳୁ ଉଠି କ'ଣ ଏ ବରଜ ଫରଜ ପାଖରେ ବୁଲୁଛ? ଖଟି ବଦମାସ ରାକେଶ ମାନେ ଏଇ ଯୋଉ ତମର ସବୁ ଇଣ୍ଟ୍ରୋଡକ୍ସନ କର, ତମେ ଯୋଉ ପିଲା ଯୋଉ ଅଛନ୍ତି ତାଙ୍କୁ ସବୁ ଚିହ୍ନା ଦେଉ। ତାଙ୍କ ସାଇଡ଼ରେ କିଏ ଅଛନ୍ତି କହିଲୁ? ତାପରେ ଜେଜେଙ୍କ ପୁଅ ଆମ ଦାଦି ଦେଖନ୍ତୁ। ଏ ହଉଛି ଆମ ଆଇ ହଉଛି ଆମର ଆମ ଗାଁ ମୌଡ଼ମଣି, ମୌଡ଼ମଣି ମଲ୍ଲିକ ସାହିର ମୌଡ଼ମଣି ଗର୍ବ ଗୌରବ ଗୌରବ ଖାଲି ଦେଖ ଗର୍ବ ଗୌରବ ଝଡି ପଡୁଛି ଆଉ ଛିଣ୍ଡାଳିଆ। ବଦମାସ ଜ୍ଞାନ କଣ ଆଜି ସବୁ ପ୍ରୋଗ୍ରାମ? ଇଏ ଦାଦୀ ପୁଅ ଜ୍ଞାନ ସକାଳୁ ଗାଧେଇକି ହସ୍ପିଟାଲ ଫସ୍ପିଟାଲ ଯାଇ ବୁଲିକି ଆସିଲାଣି, ଟଙ୍କା ଛାଡ଼ିକି ଆସିଲାଣି।